Hello guys, welcome to my new vlog. ସ୍ୱାଗତମ କରୁଛି ମୋ ବ୍ଲଗ୍କୁ। ଆପଣମାନଙ୍କୁ ଗୋଟେ ମୁଁ ଜରୁରୀ କଥା କହିବା ପାଇଁ ଚାହୁଁଛି। ଏଇ ଭିଡ଼ିଓଟି ଏଣ୍ଡ ସାରି ଶୁଣନ୍ତୁ, ଭିଡ଼ିଓଟା ବହୁତ ଜରୁରୀ କଥା। ଦେଖନ୍ତୁ, ଯେଉଁଠୁ ଆମେ ଯେଉଁ କୋଠରୁ କି ଯେଉଁ ତୁଠରୁ ଆମେ ପାଣି ଆଣନ୍ତି, ପୁରା ଉଲଚୁଲ କରିକି ଅଧା ସେଠି ପକେଇକିନା କ'ଣ ପାଣି ଆଣନ୍ତି? ସେମିତି କେଉଁ ଭାଇ କହିପାରିବେ କି? କୁହନ୍ତୁ। ଯେଉଁ ତୁଠରୁ କି ନଦୀ କୂଳରୁ, ଚୁଆରୁ ଆମେ ପୁରା ଉଲଚୁଲ କରିକି ପାଣି ଆଣନ୍ତି, ଆଉ ପୁଣି ଅଧା ପାଣି ସେଠି ଜାଣିକରି ଉଲଚୁଲ ପାଣି ଆଣନ୍ତି, ଅଧା ପାଣି ସେଠି ଢାଳି କରି ଆସନ୍ତି, କ'ଣ ପାଇଁ କହିପାରିବେ? କମେଣ୍ଟ କରିବେ ଭାଇ। ଶୁଣନ୍ତୁ, ଆମେ ଆମ ମନରେ ଲୋଭ ବି ଅଛି ଆଉ ଭୟ ବି ଅଛି। ଭୟ କେମିତି ଅଛି କହିଲ ଦେଖି? ଭୟ ଏଇଥିପାଇଁ ଅଛି ଯେ ଆମେ ଯେଉଁ କୂଳରୁ ପାଣି ଆଣୁଛନ୍ତି, ସେ କୂଳରେ ପାଣି କାଳେ ଶୁଖିଯିବ। ଆମର ଏଇଥିପାଇଁ ଶୁଖିଯିବ କି କାଳେ ମୁଁ ଅଧିକ ନେଇଗଲି କି, ସେଥିପାଇଁ ଅଧା ପକେଇକି ଆସନ୍ତି। ଆଉ ପକେଇକି ଆସନ୍ତି ଯେଉଁ ମାନେ ଆଉ ଲୋଭ, ଲୋଭ ଆମେ ଦେଖ ପୁରା ଭରିକି ପୁଣି ଆଣୁଛନ୍ତି, ପୁଣି ସେଇଠୁ ଅଧା ଭରି କରି ଆଣିକରି ଅଧା ପକେଇ ପାରିବେନି। ପୁରା ଭରି କରି ଆଣିବେ, ପୁଣି ଯାହା ଇଏ ହେବ ଜାଣିକରି ସେଠି ପକେଇବେ। ମାନେ ଦେଖ, ମାନେ ଏତେ ଲୋଭ, ମାନେ ଭାବୁଛନ୍ତି ଯେ ମାନେ ମୁଁ ପୁରା ଫୁଲ୍ ନେଇଯିବି। ଇଆଡ଼େ ପୁଣି ଭାବୁଛନ୍ତି କାଳେ ମୁଁ ଅଧିକ ନେଇଗଲି କି, ଏଇନା ଯଦି ପାଣି ଗୁଡ଼ା ଅଧା ଛାଡ଼ିଥିବି, ଆଗକୁ ମୋର କାମ ହେବ। ସେଇଥିପାଇଁ ଅଧା ପାଣି ସେମାନେ ଛାଡ଼ିକି ଆସିଥାନ୍ତି। ଆଉ ଭାଇ, ଇଏ ହେଲା କଳି ଯୁଗ। ଆମେ ଆଜି ଅଛନ୍ତି, କାଲି କି ନାହିଁ। ସପୋଜ ଧର ତୁମେ ଯଦି କାଲି ମରିଗଲ, ଆପଣଙ୍କର ଘର ଲୋକମାନେ କେତେ ଦିନ ମନେ ପକାଇବେ? ମାସେ, 2 ମାସ, 3 ମାସ, 4 ମାସ, ଧର ବର୍ଷେ, ବର୍ଷେ ମନେ ପକାଇବେ। ତାପରେ କେହି ମନେ ପକାଇବେନି। ତୁମେ କିଏ ଥିଲ ନା ଅଛ, କେହି ମନେ ପକାଇବେନି। ତୁମେ ଯେମିତି ଆସିଥିଲ ସେମିତି ପଳେଇବ। ଆଉ ଲୋଭ, ଏଇଟା ତ ଲୋଭ ଏମିତି ଲୋକମାନେ କରୁଛନ୍ତି, କିଛି ନେଇକି ଯାଇପାରିବେନି। ଯେମିତି ଆସିଛନ୍ତି ସେମିତି ନେଇଯିବେ। ଆଉ ଏତେ ଲୋଭ କରିକିନା ଯେଉଁ ଟଙ୍କା, ଗାଡ଼ି, ଜାଗା, ଏଇଥିପାଇଁ ଝଗଡ଼ା ସବୁ ଲାଗୁଛନ୍ତି। କିନ୍ତୁ ସବୁ ଭୁଲ କଥା। କିଛି ନେଇପାରିବେନି। ଆପଣ ମରିଯାଆନ୍ତୁ, ମରିସାରିଲା ପରେ ଜାଣିବେ ଯେ ମୋତେ କେତେ ଜଣ ମୋତେ ମନେ ପକାଉଛନ୍ତି ଆଉ କେତେ ଦିନ ମନେ ପକାଉଛନ୍ତି। ଦେଖିବ, 2-3 ମାସ, ଚାରି ବର୍ଷେ, 2 ବର୍ଷ, ଧର 5 ବର୍ଷ, 5 ବର୍ଷ ପର୍ଯ୍ୟନ୍ତ ତୁମକୁ ମନେ ପକାଇବେ। ତାପରେ ତ ନିହାତି ଭୁଲିଯିବେ ନା। ତାପରେ ତୁମେ ଥିଲ, ଜନ୍ମ ନେଇଥିଲ, ପୁଣି ଖାଲି ଏତିକି। ଭଗବାନ ଆମକୁ ଏମିତି ଜୀବନ ଦେଇଛନ୍ତି, ଖାଅ ପିଅ, ସମସ୍ତଙ୍କ ଝଗଡ଼ା ଝଗଡ଼ି ଛାଡ଼ିକିନା ମାନେ ଦୋସ୍ତି କର, ତାଙ୍କ ସାଙ୍ଗରେ ଭଲସେ କଥାବାର୍ତ୍ତା, ହସା ଉଠା ବସା କରନ୍ତୁ, କିନ୍ତୁ ଭଲ ଲାଗିବ। ସତ କଥା ମୁଁ କହୁଛି, ଆମ ଜୀବନଟା ନା ଗୋଟେ ସେକେଣ୍ଡର, କେତେବେଳେ କାହାର ମୃତ୍ୟୁ ହୋଇଯିବ କିଛି ଜଣାପଡ଼ିବନି। ଦେଖ, ମୁଁ ସିନା ଆପଣମାନଙ୍କୁ ଏଠି ମୁଁ ଜଣାଉଛି ଏଠି କହିକିନା, ଧର ଯଦି ମୋର ଏଠି ବି କ'ଣ ହେଇଯିବ, ମୁଁ ବି କିଛି ଜାଣିନି। ସେଥିପାଇଁ ମୁଁ ତୁ ଆପଣମାନଙ୍କୁ ମୁଁ କହୁଛି ଯେ ଆପଣମାନେ ଖାଅ ପିଅ ଅଏସ କର, କିନ୍ତୁ ୟା କଥା ତା କଥା ଶୁଣିକିନା ଆପଣମାନେ କିଛି ଟେନସନ୍ ନିଅନ୍ତିନି। ଲୋକମାନେ ତ ବହୁତ କଥା କହିବେ, ଇଏ ଏମିତି କରୁଥିଲା, ସେମିତି କରୁଥିଲା। ଧର ଯଦି ତୁମେ ଏବେ ବ୍ୟାଚେଲର୍ ଅଛ, ତୁମେ ଧର ଯଦି କ'ଣ ଗୋଟେ ଅଧିକ ରୋଜଗାର କରି ସାରିକିନା ପୁଣି ବ୍ୟାଚେଲର୍ ଅଛ, ପୁଣି କାମ କରୁଥିବ, ତା ପଇସାରେ ମଦ ପିଉଥିବ, ମାନେ ଏତେ ରୋଜଗାର କରୁଥିବ, ତା ପଇସାରେ ମଦ ପିଉଥିବ, ହେଲେ ବି ତୁମକୁ ଲୋକମାନେ କହିବେ। କ'ଣ କହିବେ? ଏଇଟା କହିବେ କି ଦେଖ, ଇଏ ପରା ଏଇନା ପର୍ଯ୍ୟନ୍ତ ବାହା ହେଇନି ବୋଲି ସେଇଥିପାଇଁ ବୁଲୁଛି, ଆଉ ବାହା ହେଲା ପରେ ଠିକ୍ ହେଇଯିବ, ଆଉ ଏଇନା ପଇସା ବାପା ପଇସାରେ ଉଠଉ ଉଡ଼ଉଛି, ଏଇଟା ଖାଉଛି, ସେଟା ଖାଉଛି। ଏମିତି ବହୁତ ଲୋକ ବହୁତ କହିବେ। କିନ୍ତୁ ତାପରେ ବାହା ହେଇସାରିଲା ପରେ, ମୁଁ ଏଇଥିପାଇଁ ଇଏ କହୁଛି ଯେ କାହିଁକିନା ମୁଁ ଭୋଗିଛି, ମୁଁ ଜାଣିଛି। ଆପଣମାନଙ୍କୁ ବି କହୁଛି, ସେମିତି କିଛି କରନ୍ତୁନି। ପୁରା ୟା ସାଙ୍ଗେ ତା ସାଙ୍ଗରେ ଝଗଡ଼ା କରିକିନା ବେକାରରେ ରାଗ ରୁଷା କରନ୍ତୁନି। ପୁରା ଆରାମସେ କଥା ହୁଅନ୍ତୁ ତାଙ୍କ ସାଙ୍ଗରେ, ଖୁସିରେ ଭଲ ମିଶାମିଶି କରନ୍ତୁ, ବସା ଉଠା କରନ୍ତୁ। ଠିକ୍ ଅଛି, ଆପଣମାନଙ୍କୁ ମୁଁ ଏଇଠି ରହୁଛି। ଆଉ ଏଇ ଭିଡ଼ିଓଟି ଯଦି ଭଲ ଲାଗିଥିବ, ଆପଣମାନେ ସିଓର କମେଣ୍ଟ କରିବେ ଆଉ ସେୟାର କରିବେ, ଆଉ ଏମିତି ଆପଣମାନଙ୍କ ସାଙ୍ଗମାନଙ୍କୁ ସେୟାର କରନ୍ତୁ ଯେ ଯେମିତି ଜାଣିବେ ଯେ ଭିଡ଼ିଓଟା ଦେଖିକିନା ସମସ୍ତେ ଜାଣିବେ ଯେ ଆମ ଜୀବନଟା କ'ଣ। ଆପଣମାନେ ସେୟାର କରିବେ ସିଓର। ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, କାହିଁକିନା ଆଗକୁ ଏମିତି ମୁଁ ଭଲ ଭଲ ଭିଡ଼ିଓ ଆଣିବି। ମୁଁ ଏଇଥିପାଇଁ କହୁଛି ଯେ ଆମ ଗାଁର, ମାନେ ଆମ ଗାଁ ପାଟନା, ସୋମପାଟଣା, ଆଉ ଆମ ଗାଁର ଗୋଟେ ପୁଟୁଳିଆ ଅଛି। ସେ ପୁଟୁଳିଆରୁ ଜଣେ ଭାଇ ଜଣେ, ସେ ଜଣକୁ ବହୁତ ଭଲ ପାଉଥିଲେ। ସାୟଦ ଭଲ ପାଉଥିଲେ କି ତାଙ୍କର ଘରେ କ'ଣ ଝଗଡ଼ା ହେଲେ, ସେମାନେ ସୁଇସାଇଡ଼ କରିଦେଲେ, ମାନେ ଫାଶୀ ଦେଇଦେଲେ। ଦୁଃଖର କଥା। ଆପଣମାନଙ୍କୁ ବି ମୁଁ ସେଇଟା ତାକୁ ଏଇନା କିଏ, ସେ ଯଦି ଲାଇଫ୍ରେ ତାର ବହୁତ ଏନ୍ଜୟ କରିଥାନ୍ତା ଆଗକୁ ବହୁତ ସୁନ୍ଦର ସୁନ୍ଦର ରହୁଛି। ଜୟ ଜଗନ୍ନାଥ।